ଆସନ୍ତାକାଲିଠାରୁ ଆରମ୍ଭ ହେଉଛି କଟକର ଐତିହାସିକ ବାଲିଯାତ୍ରା। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପଡ଼ିଆରେ ଜମିଲାଣି ବ୍ୟବସାୟୀଙ୍କ ଭିଡ଼। କୋଲକାତାର ଟେରାକଟା ସାମଗ୍ରୀ ସାଙ୍ଗକୁ ଭଳିକି ଭଳି ଦୋଳି ବନ୍ଧା ସରିଲାଣି। ଚଳିତ ବର୍ଷ ପ୍ରଥମ ଥର ପାଇଁ ବାଲିଯାତ୍ରାକୁ ଆସିଛି ହାଇଡ୍ରୋଲିକ୍ ରେଞ୍ଜର ଝୁଲା। ସେପଟେ ବାଲିଯାତ୍ରାକୁ ନେଇ କମିଶନରେଟ୍ ପୁଲିସ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ସୁରକ୍ଷା ଦୃଷ୍ଟିରୁ ବାଲିଯାତ୍ରାରେ ମୋଟ 50 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯିବ। ଏଥିସହ QRT ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଏବଂ ସାଦା ପୋଷାକଧାରୀ ପୁଲିସ ମୁତୟନ ହେବେ ବୋଲି କଟକ DCP ସୂଚନା ଦେଇଛନ୍ତି। ଉଭୟ ପଡ଼ିଆରେ CCTV ସହ ୱାଚ୍ ଟାୱାର ରହିଛି। ମହିଳାଙ୍କ ସୁରକ୍ଷା ସହ ଲୁଟେରା କବଳରୁ କିପରି ଜନସାଧାରଣ ବଞ୍ଚିପାରିବେ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି ବୋଲି DCP ସୂଚନା ଦେଇଛନ୍ତି। ବାଲିଯାତ୍ରାରେ ଓଭରଅଲ୍ ଆମର 50 ପ୍ଲାଟୁନ୍ ପାଖାପାଖିର ଫୋର୍ସର ଆରେଞ୍ଜମେଣ୍ଟ ଅଛି। CCTV କ୍ୟାମେରା ବି ଲାଗିଛି, ପ୍ଲସ୍ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଆଉ ଓଡ୍ରାଫ୍ ଟିମ୍ ବି ଏଠି କ୍ୟାମ୍ପ କରିବେ। ସେମାନେ ପୁରା ବାଲିଯାତ୍ରାରେ କ୍ୟାମ୍ପ କରିବେ ଆଉ ଟ୍ରାଫିକ୍ ପାଇଁ ଆମେ ସେପରେଟ୍ ଆରେଞ୍ଜମେଣ୍ଟ କରିକି ତାଙ୍କର ସ୍ପେଶାଲି ଯେଉଁ ମାତୃଶୁଲିଆ ବ୍ରିଜ୍ ଖୋଲିଲା ପରେ ଯେଉଁ ପାର୍କିଂର ସୁବିଧା ଥିଲା ସେ ବି ଆମେ ଗୋଟେ ସେପରେଟ୍ ପାର୍କିଂ ଅଲରେଡ଼ି ହେଇଯାଇଛି।